ଆପଣମାନେ କେବେ କହୁନାହାନ୍ତି ଭଗବାନ ସବୁ ଚାହିଁଲେ ସବୁ କିଛି ହେବ। ଭଗବାନ ଏଇଟା ଚାହିଁଲେନି ପରା ସେଇଥିପାଇଁ ଏଇଟା ହେଲାନି। ଭଗବାନ ସେଇଟା ଚାହିଁଲେନି ପରା ସେଇଥିପାଇଁ ଏଇଟା ହେଲାନି। ତୁ ଏଇଆ କରିଛୁ ପରା, ତୁ ତ କର୍ମର ଫଳ ପାଇବୁନି। ଭଗବାନ ତତେ ଠିକ୍ କର୍ମର ଫଳ ଦେଇଛନ୍ତି। ଶୁଣ ଭାଇମାନେ, ଭଉଣୀମାନେ, ମୋର ଯେତିକି ଫ୍ୟାମିଲି ହେଲା, ଭଗବାନ ବୋଲି ନା ଏ ଦୁନିଆରେ କିଛି ବି ନାହିଁ। ଆଉ ଯଦି ଭଗବାନ ଥାଆନ୍ତେ ଏ ଦୁନିଆରେ ଅନ୍ଧ, କାଲ, କୁଜା, କେମ୍ପା କେହି ନଥାନ୍ତେ। ଆଉ ଯିଏ ଯାହା ମାଗିଥାନ୍ତା ତାକୁ ସେଇଟା ମିଳିଯାଇଥାନ୍ତା, ବିଶେଷ କରି ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ। ଆଉ ହଁ, ସେଇମାନଙ୍କ ଭାଇ ଭଗବାନ ଅଛନ୍ତି ଯେଉଁଠି ତାଙ୍କ ପାଖରେ ବହୁତ ସାରା ଧନରତ୍ନ ଅଛି, ଫ୍ୟାମିଲି ସାରା ଗଭର୍ଣ୍ଣମେଣ୍ଟ ଚାକିରି ଥିବ, ଫିର୍ ବି ଭଗବାନ ଜଣେ ନା ତୁ ଆ ମୋ କତିରେ ଭୋଗ ଲଗା, ମୁଁ ଅଛି ନା, ମୁଁ ତୋତେ ଗଭର୍ଣ୍ଣମେଣ୍ଟ ଚାକିରି ଦେବି। ଏଇଟା ହେଉଛି ଭଗବାନ।